ଆମେ କ୍ୱାର୍ଟର ଛାଡ଼ିକି ଆଉ କେଉଁଠି ସିଫ୍ଟ ହେଇଯିବା। ଆସନ୍ତା କାଲି ସନ୍ଧ୍ୟା 6ଟାରେ। ଲାଗୁଛି ଯେମିତି କେହି ଜଣେ ମୋତେ ବହୁତ ଦିନରୁ ଫଲୋ କରୁଛି। ୱାର୍ଲ୍ଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ରହସ୍ୟ ଓ ରୋମାଞ୍ଚ ଭରା ଚଳଚ୍ଚିତ୍ର ଚରିତ୍ର। ଆପଣମାନେ ଦେଖିବାକୁ ଯାଉଛନ୍ତି ଓଡ଼ିଆ ସିନେମା ଚରିତ୍ରର ୱାର୍ଲ୍ଡ ଟିଭି ପ୍ରିମିୟର। ଏ ସିନେମା ଅନ୍ୟ ସବୁ ସିନେମାଠୁ ଭିନ୍ନ କାହିଁକି, ସେସବୁ ବିଷୟରେ ଜାଣିବା ପାଇଁ ଆଜି ମୋ ପାଖରେ ଅଛନ୍ତି ଶିଶିର ଆଉ ପିନାକି, ଡୁଓ କମ୍ବୋ ଡିରେକ୍ଟର୍ସ। ସବୁ ସିନେମାରେ ଆମେ ଗୋଟିଏ ଡିରେକ୍ଟର ଦେଖିବାକୁ ପାଉ, କିନ୍ତୁ ଏ ସିନେମାରେ ଦୁଇ ଦୁଇଟା ଡିରେକ୍ଟର କ'ଣ ପାଇଁ? ବେସିକାଲି ଦୁଇ ଜଣ ଯାକ ଭିଜନଟା ମିଶିଲେ ଗୋଟେ ଭଲ ଆଉଟପୁଟ ବାହାରିବ ବୋଲି ଆମେ ବିଲିଭ କରୁଛୁ। ଓକେ, ଆଚ୍ଛା, ଇଟ୍ସ ୱାର୍କିଂ ଅଲସୋ। ଆଚ୍ଛା, ଏମିତି ମାନେ ଏଇଟା କ'ଣ କେମିଷ୍ଟ୍ରି ବି ସେତିକି ଦୁଇ ଜଣଙ୍କର କାମ କରେ ନା କ'ଣ? ହଁ, ମୋଷ୍ଟଲି ତ କରୁଛି। ଓକେ, ଆମେ ଶୁଣିଛୁ ବାହାର ଇଣ୍ଡଷ୍ଟ୍ରିରେ ଏମିତି କମ୍ବୋ କାମ କରିବା ଲୋକଙ୍କର, ବଟ୍ ଆମ ଇଣ୍ଡଷ୍ଟ୍ରିରେ ଏମିତି କମ୍ବୋ ଭାବରେ କାମ କରି ଆଜି ପର୍ଯ୍ୟନ୍ତ ବୋଧହୁଏ ଆମେ ଶୁଣିନଥିଲୁ କେଉଁଠି। ସିନେମାର ନାଁ ଚରିତ୍ର କାହିଁକି ରଖାହେଇଛି? ଯଦି କାହାଣୀଟାକୁ ମୁଁ କହିବି, ଏଠି କାହାଣୀରେ ପାଞ୍ଚଟା କ୍ୟାରେକ୍ଟର ଅଛନ୍ତି, ଯେଉଁଠିକି ଡିଫରେଣ୍ଟ ସେଡ଼୍ର ସମସ୍ତେ, କେଉଁ କ୍ୟାରେକ୍ଟର କାହା ସାଙ୍ଗେ ରିପ୍ଲେସ୍ କରିବନି। ଇଣ୍ଡିଭିଜୁଆଲ୍ କ୍ୟାରେକ୍ଟର ତା ନିଜର ଗୋଟେ ଅରା ଅଛି, ସେ ତା ସ୍କ୍ରିନ୍ ସ୍ପେସ୍ ଭିତରେ ତା ନିଜର ଗୋଟେ କ୍ୟାରେକ୍ଟରାଇଜେସନ୍ କରାହେଇଛି, ସେ କେହି କାହାକୁ ଓଭରଲ୍ୟାପ୍ କରୁନାହାନ୍ତି। ଓକେ, ସେଇଥିପାଇଁ କ୍ୟାରେକ୍ଟର ଦିଆହେଇଛି, ଫିଲ୍ମର ନାଁ ହେଉଛି ଚରିତ୍ର। ଆଉ ଯେଉଁ କାହାଣୀଟାକୁ ନେଇକି ଏଇ ଯେଉଁ ଥିଲ୍ ଲାଇନ୍ ଉପରେ ବେସ୍ ଅଛି ଷ୍ଟୋରିଟା, ଟୋଟାଲି ଷ୍ଟ୍ରକ୍ଚର୍ଟା, ସେ ଷ୍ଟୋରିଟା ହିଁ ସେ କ୍ୟାରେକ୍ଟରମାନଙ୍କୁ ନେଇକି ହିଁ ବିଲ୍ଡ ହେଇଛି। ଏଠି ଅନେସେସରି କୌଣସି କ୍ୟାରେକ୍ଟରକୁ ଜବରଦସ୍ତି ରଖା ହେଇନି କିମ୍ବା କୌଣସି ସିକ୍ୱେନ୍ସ ରଖା ହେଇନି। ଏଇଟା ଗୋଟେ ପର୍ଟିକୁଲାର ଯଦି ଆପଣ ଦେଖିବେ, ଏଇଟା ଗୋଟେ ମାନେ ସିନେମାଟା ହେଉଛି ପୁରା ଜଷ୍ଟିଫାଇ ହେଇଛି ଚରିତ୍ରକୁ ନେଇକିନା ସିନେମାଟା, ମାନେ ସବୁ ଚରିତ୍ରକୁ ଜଷ୍ଟିଫାଇ କରାହେଇଛି, ସେଇଥିପାଇଁ ସିନେମା ନା ଚରିତ୍ର। ଓକେ, ସେଇଟା ତ ଆମ ଅଡ଼ିଏନ୍ସ ଦେଖିଲେ ଜାଣିବେ କାହିଁକି କେମିତି ଜଷ୍ଟିଫିକେସନ୍ ହେଇଛି ସବୁ ଚରିତ୍ର ଗୁଡ଼ାକ। ଆପଣମାନେ ବାହାରେ କାମ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଆପଣମାନଙ୍କର ବେଶୀ ଏକ୍ସପିରିଏନ୍ସ ନାହିଁ, ରାଇଟ୍? ତ ଏକ୍ସପିରିଏନ୍ସ କେମିତି ଥିଲା ଯେ ବାହାର ଇଣ୍ଡଷ୍ଟ୍ରିର କାମ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର କାମ ଭିତରେ ଡେଫିନେଟ୍ଲି ଟିକେ ତଫାତ୍ ଅଛି? କହିବାକୁ ଗଲେ ବହୁତ ତଫାତ୍ ଅଛି, କିନ୍ତୁ ଯେଉଁଟା ଆମେ ଏକ୍ସପେକ୍ଟ କରିନଥିଲୁ, କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ବଟ୍ ଇଟ୍ସ ମାନେ ଗୋଟେ ଠିକ୍ ଅଛି, ମାନେ ଯେମିତି କୁହନ୍ତିନି ଯେଉଁ ଦେଶ ଯାଅ ସେ ଫଳ ଖାଅ, ସେଇ ଟାଇପ୍ର ମାନେ ସମସ୍ତଙ୍କୁ ନେଇକି କାମଟା ଗୁଡ଼୍ ଏକ୍ସପିରିଏନ୍ସ ରାଦର ଦେନ୍ ବ୍ୟାଡ୍, ଇଟ୍ସ ଅ ଗୁଡ଼୍ ଏକ୍ସପିରିଏନ୍ସ ଅଲ୍ସୋ। ଓକେ, ଯେତିକି ବି ଚରିତ୍ର ଆପଣ ଆ ଭିତରେ ଚରିତ୍ରାୟନ କରିଛନ୍ତି, କ୍ୟାରେକ୍ଟରାଇଜେସନ୍ ଆପଣ ପ୍ଲାନ୍ କରିଛନ୍ତି, ଯେଉଁ ଯେଉଁ ଆର୍ଟିଷ୍ଟମାନଙ୍କୁ ନେଇକି ପ୍ଲାନ୍ କରିଛନ୍ତି, ତ ସେ ଆର୍ଟିଷ୍ଟ ଆଫ୍ଟର ଦ ଆଉଟପୁଟ, ସବୁ ଆଉଟପୁଟ ଦେଖିଲା ପରେ ନିଜକୁ ଫିଲ୍ ହେଇଛି ଯେ ନାଇଁ ଏଇ ଜାଗାରେ ଏଇ ଲୋକଟା କରିବାର ଠିକ୍ ନଥିଲା, ଏଇ ଜାଗାରେ ସେ ଲୋକ କରିଥାନ୍ତା, ନା ନା ଏଇ ଜାଗାରେ ସେ ହିଁ ପରଫେକ୍ଟ କରିଛି, ସେମିତି କିଛି ଆସିଛି ମନ ଭିତରେ କେତେବେଳେ? ଦେଖନ୍ତୁ, ଯେତେବେଳେ ରାଇଟିଂ ଆରମ୍ଭ ହେଲା, ଯେ କଣ୍ଟେଣ୍ଟଟା ଯେତେବେଳେ ମଞ୍ଜୁରୀ ସାଙ୍ଗେ କଥା ହେଲୁ କି ନାଇଁ ଏଇ ଟାଇପ୍ର କାହାଣୀ ଗୋଟେ କରିବା, ଫାର୍ଷ୍ଟ ଅଫ୍ ଅଲ୍ କହିଲେ ଏଇ ଜନର୍ର ସିନେମା କରା ହେଇନି, ଏକ୍ସପେରିମେଣ୍ଟ ହେଇନି ଓଡ଼ିଆ ଲାଙ୍ଗୁଏଜ୍ରେ, ତ ସେଇ ଜନର୍ଟାକୁ ଯେଉଁ ଓମେନ୍ ସେଣ୍ଟ୍ରିକ୍ ହେଇଛି, କ୍ରାଇମ୍ ଅଛି, ସସ୍ପେନ୍ସ ଅଛି, ଡ୍ରାମା ଅଛି, ତ ଏଇ ଷ୍ଟୋରିଟାକୁ ଯେତେବେଳେ କ୍ୟାରେକ୍ଟର ଆମେ ଭାବିଲୁ, ଯେହେତୁ ଅଲଗା ଫିଲ୍ମ ସେମିତି ହେଇନି, ତ କେଉଁଠୁ ଭାବିବୁ ଯେ ସେଇ କ୍ୟାରେକ୍ଟର ସିଏ କରିଥିଲା, ସେଇ କ୍ୟାରେକ୍ଟର ଏଠି ସିଏ ଆସି କରିବେ, ସେଇ କାଇଣ୍ଡ ଅଫ୍ ରେଫରେନ୍ସ ବି ଆମ ପାଖରେ ନାହିଁ, ଆମ ଆଖି ଆଗେ ନଥିଲା। ତ ଆମେ କ'ଣ ପ୍ଲାନ୍ କଲୁ ନା, ଯିଏ ରତିକାନ୍ତ ସାର୍ ଅଛନ୍ତି ଏଠି, ସିଏ ଆପ୍ରୁଭ୍ କରିଥିଲେ ଷ୍ଟୋରିଟାକୁ, ତ ସିଏ କୋପରେଟ୍ କଲେ କି ତୁମେ ସ୍କ୍ରିନ୍ ଟେଷ୍ଟ ନେଇପାରିବ ଆସିକି ଏଠି ସବୁ, ବହୁତ ଗୁଡ଼ାଏ ଯେହେତୁ ଆମର ଲିଙ୍କ୍ ନାହିଁ କୌଣସି ଆକ୍ଟର ସୋସାଇଟି ସାଙ୍ଗରେ, ହଁ ନାହିଁ, ତ ସେଠି କ'ଣ ହେଇଛି ନା ଏଇଗୁଡ଼ାକ ଡିଫିକଲ୍ଟି ଆସିଲା, ବଟ୍ କିଛି ଲୋକ ଆମକୁ ସପୋର୍ଟ କଲେ, ତ ସ୍କ୍ରିନ୍ ଟେଷ୍ଟ ନେଲୁ ବହୁତ ଲୋକଙ୍କର, ତ କୌଣସି ଅଫସୋସ୍ ନାହିଁ କି ଇଏ କରିଥିଲେ ସିଏ ହେଇଥାନ୍ତା, ଯିଏ ଅଛନ୍ତି ପରଫେକ୍ଟ ଅଛନ୍ତି। ଆମେ ଜାଣିଛୁ ଯେ ଶିଶିର ପିନାକିଙ୍କ ଭିତରୁ ପିନାକି ଟିକେ ହଟ୍ ମୁଡ଼୍ର, ଓକେ, ସମୟ ସମୟରେ, ସବୁବେଳେ ନାହିଁ, କାମବେଳେ ଶିଶିର ପୁରା କୁଲ୍ ମାଇଣ୍ଡ, ଗୋଟେ ମାନେ କୁଲେଷ୍ଟ ଡିରେକ୍ଟର ଭାବରେ ବହୁତ ଲୋକ କହୁଛନ୍ତି, ଏମିତି କେତେବେଳେ କିଛି ସିଚୁଏସନ୍ ଆସିଛି ଯେ ସେଇ କୁଲ୍ ଡିରେକ୍ଟର କେତେବେଳେ ପୁରା ହାଇପର୍ ହେଇଯାଇଥିବେ, ହେଇଛି ଏଣ୍ଟାୟାର ମୁଭି ଟାଇମ୍ ଭିତରେ? ମୁଭି ଟାଇମ୍ ଭିତରେ ସେଟା ମୁଁ କହିବି। ଓକେ,
ଆମର ଗୋଟେ ସେତେବେଳେ ଷ୍ଟ୍ରଙ୍ଗ ସିକ୍ୱେନ୍ସ ଚାଲିଥିଲା, ବୋଧେ ସେଇଟା ହେଇଯାଇଛି ବୋଧେ ନାଇଟ୍ 2:30 ପାଖାପାଖି, 3 AM ପାଖାପାଖି ହେଇଯାଇଛି। ତ ସଙ୍ଗ ସିକ୍ୱେନ୍ସ ବେଳେ ସର୍ଟଟା ଲାଗିଯାଇଛି। ତ ଶିଶିର କ'ଣ କରିଛନ୍ତି ନା, ମାନେ ସର୍ଟଟା ଲାଗିଲା ପରେ ତାପରେ ଟେକ୍ ଯିବା ପାଇଁ ଆମେ ରେଡ଼ି ହେଇଛୁ, ଆଉ ଶିଶିର ସେଇଠିକି ଆକ୍ସନ୍ଟା କହିଛନ୍ତି। ଆମର ସେ ଫ୍ରେମ୍ରେ ଥିଲେ ପାର୍ଥ ଆଉ ଅନନ୍ୟା। ଆକ୍ସନ୍ କହୁ କହୁ ଅନନ୍ୟା, ମାନେ ସେଠି ଗୋଟେ ଆକ୍ଚୁଆଲି ଇନ୍ସିଡେଣ୍ଟ ତା ପୂର୍ବରୁ ଏମିତି ହେଇଛି, ଆମେ ସୁଟ୍ କରିବା ସମୟରେ ଭାଲୁ 4 ସେଠିକି ଆସିଗଲେ ରାତିରେ। ତ ଯେହେତୁ କି ସେମାନେ ପୁରା ୱାଇଲ୍ଡ ନେଚରର, ତ ସେଠି ଆମେ ସେଠି ଜାଣିପାରୁନଥିଲୁ। କିନ୍ତୁ ଇଏ ଯେତେବେଳେ ଆକ୍ସନ୍ କହିଛନ୍ତି ଅନନ୍ୟା ଭାଲୁ ଦେଖିବାର, ତାର ଏତେ ଏକ୍ସାଇଟମେଣ୍ଟ ଥିଲା ଯେ ସିଏ ଆକ୍ସନ୍ କହୁ କହୁ ଅନନ୍ୟା ଡେଇଁକି ଯାଇକି ଭାଲୁ ପାଖରେ ଦେଖିବା ପାଇଁକା ସେଠି। ଆଉ ସିଏ ଆସିଲା ପରେ ସିଏ ମାନେ ମାନେ ରାଗିବାଟା କଥା ତ ସେଇଟା ନଥିଲା ଯେ ଇଣ୍ଟେନ୍ସନାଲି ରାଗିଲେ, ମାନେ କଥା ହେଉଛି ଯେ ସମସ୍ତେ ସେତେବେଳକୁ ରାତି 3 ବାଜିଲାଣି, ସମସ୍ତେ ସେ ସର୍ଟ ପାଇଁ ୱେଟ୍ କରିଛନ୍ତି, ଆଉ ଇଏ ଛୁଆଙ୍କ ଭାଲୁ ଦେଖିବାକୁ ଦୌଡ଼ୁଛି। ତ ଆସିଲା ପରେ ୟାଙ୍କର ଯେ ତୁମର ତ ଇଏ ସେନ୍ସ ନାହିଁ ଏତିକି, ଏଠି ସମସ୍ତେ କ୍ରିଉ ଏଠି ୱେଟ୍ କରୁଛୁ ଇଏ କରୁଛୁ। ତ ସେତେବେଳେ ସେଇ সাথে মো খুশি কো দেই মু আজি প্রেমিক দিশা তুই জীবন কো দেই নিশা তো হাত ছুঁয়া পাই গড়ু থাই মু মো ঘর। মঞ্জুরী সহিত এটা আপনার প্রথম কাম, ଆପଣଙ୍କର ମଞ୍ଜୁରୀ ସହିତ କାମ କରିବାର ଏକ୍ସପିରିଏନ୍ସଟା କେମିତି ଥିଲା? ଏକ୍ସପିରିଏନ୍ସଟା ମୁଁ ତ ଫାର୍ଷ୍ଟ ଇୟର୍ରୁ ଯେତେବେଳେ ଆସିଲୁ ସ୍ଟୋରୀ ଶୁଣିବାକୁ, ରତିକାନ୍ତ ସାର୍ ଫୋନ୍ କରିଥିଲେ କି ଆଉ ଆସନ୍ତୁ ଗୋଟେ କ'ଣ ପ୍ଲାନ୍ କରିବା। ତ ଏଇ ଫିଲ୍ମଟା ବି ମଞ୍ଜୁରୀର ପ୍ରଥମ ଫିଲ୍ମ, ମାନେ ଇଣ୍ଡିପେଣ୍ଡେଣ୍ଟ ସେ ପ୍ରଡ୍ୟୁସ୍ କରିଛନ୍ତି ଫିଲ୍ମଟା। ସୋ ଆମେ ତ ଷ୍ଟୋରୀ ଶୁଣିବାକୁ ଆସିଥିଲୁ, ତ ଷ୍ଟୋରୀଟା ବହୁତ ପସନ୍ଦ ଲାଗିଲା, ଫାର୍ଷ୍ଟ ଇୟର୍ରେ ହିଁ ଓକେ କହିଥିଲେ। ତ ଫାର୍ଷ୍ଟ ଇୟର୍ ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଏହା ଥିଲା କି ଯଦି ଡିରେକ୍ଟର୍କୁ ସେ ଫ୍ରିଡମ୍ ଦିଆଯାଏ ଆଉ ଆମେ ଯାହା କରିବାକୁ ଚାହୁଁଛୁ ପର୍ଟିକୁଲାର ସେ ଷ୍ଟୋରିଟାକୁ ଜଷ୍ଟିଫାଇ କରିବାକୁ, ଆମ ପର୍ସନାଲ କିଛି ଲେନ୍ଦେନ ନାହିଁ, ତ ସେଇଟା ଜଷ୍ଟିଫାଇ କରିବା ପାଇଁ ଯାହା ଆମକୁ ଫ୍ରିଡମ୍ ଦରକାର ଯେ ସେତିକି ଦେବେ ଦେନ୍ ଆମେ ଏଫର୍ଟ ଦେବୁ ଆମର 100%। ବିଲକୁଲ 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 ସେଇଟା ପାଇଁ ସେ ରେଜଲ୍ଟଟା ଟ୍ରେଲର ଦେଖୁଛନ୍ତି ଯେଉଁମାନେ, ସେମାନେ ଯାହା ଭିୟୁ ବର୍ତ୍ତମାନ ଦେବେ ତ ଫିଲ୍ମ ଦେଖିଲା ପରେ ତ ଅଡିଏନ୍ସ ଯେତେବେଳେ ଯଦି ଗୋଟେ କାମ କଲାବେଳେ ଆମେ ଡିରେକ୍ଟରଙ୍କୁ କମ୍ପ୍ଲିଟଲି ତାଙ୍କ ହିସାବରେ ଛାଡ଼ି ଦେଉଛୁ, ଆଣ୍ଡ ସେଥିପାଇଁ ମୁଁ କେଉଁଠି ନା କେଉଁଠି ଭାବିବି ଯେ ଯଦି ସେଇଟା ଦିଆ ବି ଯାଇଛି ନା ସେଇ ଯେଉଁ ଫ୍ରିଡମ୍ଟା, ସେଇଟା ପାଇଁ କେଉଁଠି ନା କେଉଁଠି ସେତିକି ଟ୍ରଷ୍ଟ ଆକ୍ୱାୟର୍ କରିବାର ଅଛି। ଆଣ୍ଡ ସେ ଟ୍ରଷ୍ଟଟା ଯେତେବେଳେ ୱାନ୍ସ ଜଣେ ଆକ୍ୱାୟର୍ କରିନେ ତ ଅଟୋମେଟିକାଲି ତାକୁ ସେ ଫ୍ରିଡମ୍ଟା ମିଳିଯାଏ, ରାଇଟ୍? ନହେଲେ ତ ଏମିତି ବହୁତ ଲୋକ ଅଛନ୍ତି କାମ କଲାବେଳେ ତାଙ୍କୁ ଛାଡ଼ିଦେଲେ ପୁରା ସେ ଫିଲ୍ମ କ'ଣ ହୁଏ ଭଗବାନ ଜାଣନ୍ତି। ସୋ ଯାହା ବି ହଉ ସିନେମାଟା ବହୁତ ବଢ଼ିଆ ହେଇଛି, ଟ୍ରେଲର ଦେଖି ତ ସମସ୍ତେ ବହୁତ ଖୁସି, ସମସ୍ତଙ୍କର ଓପିନିଅନ୍ ରିଭ୍ୟୁଜ୍ ବହୁତ ବଢ଼ିଆ ଆସୁଛି। ଆଶା କରୁଛୁ କି ସିନେମାଟା ବି ସେମିତି ବହୁତ ଭଲ ଯିବ। ଲୋକମାନଙ୍କୁ ଆପଣଙ୍କର କ'ଣ ଅପିଲ୍ ରହିବ ଏଇ ସିନେମା ପାଇଁ? ଲୋକମାନଙ୍କୁ ମୁଁ ଅଡ଼ିଏନ୍ସ ଯେଉଁ ଆମର ଅଛନ୍ତି ମୁଁ ତାଙ୍କୁ ଏହା କହିବି କି ଆପଣମାନେ ତ ଦେଖୁଛନ୍ତି ଅଲଗା ଜନର ସିନେମା ଓଡ଼ିଶାରେ ତିଆରି ହେଉଛି, କିମ୍ବା ଅନ୍ୟ ଷ୍ଟେଟ୍ର ଅନ୍ୟ ଲାଙ୍ଗୁଏଜ୍ର ସିନେମା ଆପଣ ଦେଖୁଛନ୍ତି, ୱାର୍ଲଡ ୱାଇଡ଼୍ ସିନେମା ଦେଖିଲେଣି ଆପଣ OTT ପ୍ଲାଟଫର୍ମରେ, ବଟ୍ ଏଇଟା ଦେଖନ୍ତୁ ଆଉ ଆପଣ ଅନେଷ୍ଟଲି ରିଭ୍ୟୁ ଏହା ଦିଅନ୍ତୁ ଯେ ଆମେ କ'ଣଟା ଲ୍ୟାକୁନା ରହୁଛି, ଆମ ତରଫରୁ କ'ଣ ଲ୍ୟାକୁନା ରହୁଛି, ଆମେ କେଉଁ ଲେବୁଲ୍ରେ ଆପଣଙ୍କୁ ଏଣ୍ଟରଟେନ୍ କରିପାରିଛୁ, କେଉଁ ଟାଇପ୍ର ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି। ଏଇଟା ଗୋଟେ ଭେରାଇଟି ଜନର ପାଇଁ ଆମେ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରିଛୁ ଓଡ଼ିଆ ଲାଙ୍ଗୁଏଜ୍ରେ, ଆପଣମାନଙ୍କ ପାଇଁ ଯେ ଆପଣ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ମୁଁ ଯାହା ଭିୟୁ ପାଇଛି, କାରଣ ଏଇଟା ବି ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସିନେମା, ତ ଏଠି ଏକ୍ସପିରିଏନ୍ସ ଯେହେତୁ କିଛି ନାହିଁ, ତ ଆମେ ଯାହା ଫିଲ୍ କରିଛୁ ଯେ ଲୋକମାନେ ସବୁବେଳେ କମ୍ପ୍ଲେନ୍ ରହିଛି ଓଡ଼ିଆ ସିନେମା ପାଇଁ, ଇଏ ହେଲା ନାହିଁ, ସେ କାହାଣୀ ନୁହଁ, ସେଠୁ କପି ଇଏ ସେଠି ହଁ କାହିଁ ହେଉନି, ଆମ ଓଡ଼ିଆ ଫିଲ୍ମ କାହିଁ ଏମିତି ଗୀତ ବନାଉନାହାନ୍ତି, କାହିଁ ସେମିତି ହେଉନାହିଁ। ତ ଏଇଟାରେ ଆମେ ସବୁ ପ୍ରକାରର ମାନେ ଆସ୍ପେକ୍ଟରୁ ଭଲସେ କରିବାକୁ ଚାହିଁଛୁ, ଆସ୍ଥେଟିକାଲି ବି ଜିନିଷଟା ଗୋଟେ ସେତିକି ସୁନ୍ଦର କରିବା ପାଇଁ ବି ଚେଷ୍ଟା କରିଛୁ, ଯାହା ଯାହା ଗୋଟେ ଷ୍ଟୋରିଟାକୁ ଗୋଟେ ଅଡିଓ ଭିଜୁଆଲ୍ ମିଡ଼ିୟମ୍ରେ ଯେଉଁ ଯେଉଁ ସବୁ ଦରକାର, ଯାହା ଯାହା ଆସ୍ପେକ୍ଟ, ସାଉଣ୍ଡ ଡିଜାଇନିଂ, ବ୍ୟାକ୍ଗ୍ରାଉଣ୍ଡ ସ୍କୋର, ସିଙ୍କ ସାଉଣ୍ଡ, କ୍ୟାମେରା,
କ୍ୟାମେରା ଟେକ୍ନିକ୍ସ ୟୁଜ୍ କରିଛୁ ଷ୍ଟୋରି ଟାଇପ୍ କହିବେ ଆଫ୍ଟର୍ ଅଲ୍ ଷ୍ଟୋରି ତ କାହାଣୀ ତ ସବୁ କିଛି ଏଭ୍ରିଥିଙ୍ଗ କିନ୍ତୁ ତାକୁ ଯାହା ଜଷ୍ଟିଫାଇ କରିବାକୁ ପ୍ରେଜେଣ୍ଟ ଡେରେ ୱାର୍ଲଡ ୱାଇଡ୍ ଯେଉଁ ଲେବୁଲ୍ରେ ଟେକ୍ନିକ୍ରେ ୟୁଜ୍ ହେଉଛି ଟୋଟାଲି ଆମେ ତାର ସବୁଗୁଡ଼ାକୁ ଆମେ ଧ୍ୟାନ ଦେଇ କରିଛୁ ୱିଦିନ୍ ଦ ବଜେଟ୍ ସେଇଟା ବି ଗୋଟେ ବହୁତ ବଡ କଥା କାହିଁକିନା ଆମ ପାଖରେ ଏଇଠି ବଜେଟ୍ ବି ଲିମିଟେସନ ବଜେଟ୍ ସହିତ ରିସୋର୍ସେସ୍ ବି ବହୁତ ଲିମିଟେଡ୍ ତ ଲିମିଟେଡ୍ ରିସୋର୍ସେସ୍ ଭିତରେ ଆମେ ସେଟାକୁ କେମିତି ବ୍ୟୁଟିଫୁଲି ପ୍ରେଜେଣ୍ଟ କରିପାରିବା ସେଇଟା ହିଁ ଆମର ସବୁବେଳେ ଚେଷ୍ଟା ରହିଛି ଆଉ ରହିଥିବ ବି ଆଗକୁ ସେଇଟା ହିଁ ସବୁଠୁ ଆକ୍ଚୁଆଲି ବଡ଼ କଥା ଆଉ ଅଡିଏନ୍ସକୁ ତ ଆମେ ଡେଫିନେଟଲି ଆପିଲ୍ କରିବୁ ଆଉ ଆମର ଇଚ୍ଛା ଆମ ସମସ୍ତଙ୍କର ମୁଁ ବି ପାର୍ଟ ଅଫ୍ ଦିସ୍ ସିନେମା ସୋ ଆପଣମାନେ ଏ ସିନେମା ଦେଖନ୍ତୁ ଆଉ ନିଜର ଓପିନିୟନ ନିଜର ରିଭ୍ୟୁ ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ ୱାଟର ନମ୍ବର V22 ମୋର ଏଠି ନିଜର ବୋଲି କିଛି ପରିଚୟ ନାହିଁ ମୁଁ କେବଳ ଅଫିସର ସୁଧୀର ପାଣିଗ୍ରାହୀଙ୍କ ୱାଇଫ୍ 8 ମାସ ଆଗରୁ କୋଉ ଅଫିସର ଥିଲେ ସୁଧୀର ବାବୁ ଥିଲେ ସୁଧୀର ପାଣିଗ୍ରାହୀ ଦେଖ ସବୁକିଛି ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଲାଇଫ୍ ବଞ୍ଚିବାକୁ ଚାହୁଁଛୁ ଆଜି ବି ତୁମକୁ ସେତିକି ଭଲ ପାଉଛି ଯଦି ପ୍ରଥମ ଦେଖାରେ ପାଇଥିଲି ମେସେଞ୍ଜର ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ ମ୍ୟାଡମ୍ ମେସେଜ୍ ଇଜ୍ କଳ୍ପନା ମତେ କିଛି ଲୁଚଉଛ ନା ଆସନ୍ତା କାଲି ସନ୍ଧ୍ୟା 6ଟାରେ କଳ୍ପନା କିଏ ୱାର୍ଲ୍ଡ ଟେଲିଭିଜନ ପ୍ରିମିୟରରେ ଦେଖନ୍ତୁ ରହସ୍ୟ ଓ ରୋମାଞ୍ଚ ଭରା ଚଳଚ୍ଚିତ୍ର ଚରିତ୍ର